ମାତା ମନସା ଦେବୀ ହେଉଛନ୍ତି ମହର୍ଷି କଶ୍ୟପଙ୍କ ମାନସ ପୁତ୍ରୀ। ମନ ମଧ୍ୟରେ ଧ୍ୟାନ କଲେ ସେ ପ୍ରକଟ ହୁଅନ୍ତି, ସେଥିପାଇଁ ସେ ମନସା ଦେବୀ ନାମରେ ବିଖ୍ୟାତ। ସେ ମନରେ ପରମବ୍ରହ୍ମ ପରମାତ୍ମାଙ୍କର ଧ୍ୟାନ କରନ୍ତି ଏବଂ ଧ୍ୟାନ ଯୋଗ ଦ୍ୱାରା ପ୍ରକାଶିତ ହୁଅନ୍ତି। ସିଦ୍ଧ ଯୋଗିନୀ ପରମ ବୈଷ୍ଣବୀ ମନସା ଦେବୀ 3 ଯୁଗ ପର୍ଯ୍ୟନ୍ତ ତପସ୍ୟା କରି ଶ୍ରୀକୃଷ୍ଣଙ୍କ ଦର୍ଶନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବର ପ୍ରଦାନ କରିଥିଲେ। ନିଜେ ସ୍ୱୟଂ ମାତାଙ୍କର ପୂଜା କଲେ ଏବଂ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ପୂଜା କରାଇଥିଲେ। କିନ୍ତୁ କେତେ ଶକ୍ତିଶାଳୀ ଥିଲେ ମନସା ଦେବୀ! ତାଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଶାସ୍ତ୍ରରେ କ'ଣ ବର୍ଣ୍ଣିତ ରହିଛି, କ'ଣ ରହିଛି ତାଙ୍କର ସମ୍ପୂର୍ଣ୍ଣ କାହାଣୀ, ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ମନସା ଦେବୀଙ୍କ ସମ୍ପର୍କରେ। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ମାତା ମନସା ଦେବୀଙ୍କ ସମ୍ପର୍କରେ ଅନେକ କାହାଣୀ ଶୁଣିବାକୁ ମିଳେ। କେତେକ ସ୍ଥାନରେ ତାଙ୍କୁ ଭଗବାନ ଶିବଙ୍କର ମାନସ ପୁତ୍ରୀ ମଧ୍ୟ କୁହାଯାଇଛି। ଅନ୍ୟ କେତେକ ସ୍ଥାନରେ ତାଙ୍କୁ ମହର୍ଷି କଶ୍ୟପଙ୍କ ପୁତ୍ରୀ କୁହାଯାଇଛି। ପୁଣି କେଉଁଠି ତାଙ୍କୁ ବାସୁକୀ ଏବଂ ଶେଷନାଗଙ୍କ ଭଗ୍ନୀ ମଧ୍ୟ କୁହାଯାଇଛି। ଦେବୀ ଭାଗବତ ନବମ ସ୍କନ୍ଧ ଅଧ୍ୟାୟ 48 ଅନୁସାରେ ପ୍ରାଚୀନ କାଳରେ ସମ୍ପୂର୍ଣ୍ଣ ଭୂମଣ୍ଡଳରେ ନାଗମାନଙ୍କ ପ୍ରାଦୁର୍ଭାବରେ ସମସ୍ତ ମାନବ ଭୟଭୀତ ହୋଇପଡ଼ିଥିଲେ। ସେତେବେଳେ ସମସ୍ତେ ମହର୍ଷି କଶ୍ୟପଙ୍କ ଶରଣକୁ ଗଲେ। ସେତେବେଳେ ମହର୍ଷି କଶ୍ୟପ ଭଗବାନ ବ୍ରହ୍ମାଙ୍କ ସହିତ ମିଶି ମନ୍ତ୍ର ସୃଷ୍ଟି କଲେ। ସେ ବେଦର ବୀଜମନ୍ତ୍ର ଏବଂ ବ୍ରହ୍ମାଙ୍କ ଉପଦେଶ ଅନୁସାରେ ମନ୍ତ୍ରର ରଚନା କଲେ। ଏହା ବ୍ୟତୀତ ସେ ମନ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ମାତା ମନସାଙ୍କର ସୃଷ୍ଟି ମଧ୍ୟ କଲେ। ତପସ୍ୟା ଏବଂ ମନରୁ ସୃଷ୍ଟି ହୋଇଥିବା କାରଣରୁ ସେ ମନସା ନାମରେ ବିଖ୍ୟାତ ହେଲେ। ବ୍ରହ୍ମଲୋକଠୁ ଆରମ୍ଭ କରି ସ୍ୱର୍ଗଲୋକ ପର୍ଯ୍ୟନ୍ତ ପୃଥିବୀଲୋକ ଏବଂ ନାଗଲୋକରେ ମାତା ପୂଜିତ ହେଲେ। ମାତା ଭଗବାନ ଶିବଙ୍କର ଶିଷ୍ୟା, ସେଥିପାଇଁ ତାଙ୍କୁ ଶୈବୀ ମଧ୍ୟ କୁହାଯାଏ। ସେ ସର୍ବଦା ଭଗବାନ ବିଷ୍ଣୁଙ୍କ ଭକ୍ତିରେ ମଗ୍ନ ରହନ୍ତି, ସେଥିପାଇଁ ତାଙ୍କୁ ବୈଷ୍ଣବୀ କୁହାଯାଏ। ସେ ବିଷକୁ ହରଣ କରିବାରେ ସମର୍ଥ, ସେଥିପାଇଁ ତାଙ୍କୁ ବିଷହାରୀ କୁହାଯାଏ। ସେ ନାଗେଶ୍ୱରୀ, ନାଗ ଭଗିନୀ ନାମରେ ମଧ୍ୟ ବିଖ୍ୟାତ। ଏହିପରି ତାଙ୍କର 12 ନାମ ରହିଛି। କୁମାରୀ ଅବସ୍ଥାରେ ମାତା ଭଗବାନ ଶିବଙ୍କର ଧାମକୁ ଚାଲି ଯାଇଥିଲେ। କୈଳାସ ପର୍ବତରେ ସେ ଭକ୍ତିପୂର୍ବକ ବିଧିବଦ୍ଧ 1000 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କର ଉପାସନା କଲେ। ଭଗବାନ ଶିବ ପ୍ରସନ୍ନ ହୋଇ ମହାଜ୍ଞାନ ପ୍ରଦାନ କରିଥିଲେ ଏବଂ ସାମବେଦ ପାଠ କରାଇଥିଲେ। ଶ୍ରୀକୃଷ୍ଣଙ୍କର କଳ୍ପବୃକ୍ଷ ସଦୃଶ ଅଷ୍ଟାକ୍ଷର ମନ୍ତ୍ରର ଉପଦେଶ ଦେଲେ। ଭଗବାନ ଶିବଙ୍କଠାରୁ ତ୍ରିଲୋକ ମଙ୍ଗଳ ନାମକ କବଚ ଏବଂ ମନ୍ତ୍ର ପ୍ରାପ୍ତ କରି ଭଗବାନ ଶିବଙ୍କ ଆଜ୍ଞାରେ ତପସ୍ୟା କରିବା ପାଇଁ ପୁଷ୍କର ତୀର୍ଥକୁ ଗଲେ। ସେଠାରେ 3 ଯୁଗ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ତପସ୍ୟା କରି ଦେବୀ ମନସା ସିଦ୍ଧ ହୋଇଗଲେ। ସେଠାରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ ଦର୍ଶନ କଲେ। ଭଗବାନ ଶ୍ରୀକୃଷ୍ଣ କ୍ଷୀଣ ଶରୀରଧାରୀ ମାତାଙ୍କୁ ଦେଖି ସ୍ୱୟଂ ତାଙ୍କର ପୂଜା କଲେ। ଭଗବାନ ମାତା ମନସାଙ୍କୁ ବର ଦେଲେ ଯେ ତୁମେ ଜଗତରେ ପୂଜ୍ୟ ହେବ। ଏହିପରି ମାତା ମନସା ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପୂଜିତ ହୋଇଥିଲେ। ଦ୍ୱିତୀୟ ଥର ଭଗବାନ ଶିବ ତାଙ୍କର ପୂଜା କରିଥିଲେ। ଏହାପରେ ମହର୍ଷି କଶ୍ୟପ, ଦେବତା, ମୁନି, ମନୁ, ନାଗ ଏବଂ ମାନବଙ୍କ ଦ୍ୱାରା ମାତା ମନସା ଦେବୀ 3 ଲୋକରେ ପୂଜିତ ହେଲେ। ଏହାପରେ ମହର୍ଷି କଶ୍ୟପ ତାଙ୍କୁ ଜରତ୍କାରୁ ନାମକ ମୁନିଙ୍କୁ ସମର୍ପଣ କଲେ। କାମନା ରହିତ ମହାମୁନି ଜରତ୍କାରୁ ବ୍ରହ୍ମାଙ୍କ ଆଜ୍ଞାରେ ତାଙ୍କୁ ପତ୍ନୀ ରୂପେ ସ୍ୱୀକାର କଲେ। ମନସା ଦେବୀ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କର ଅଂଶ ଥିଲେ। ମାତାଙ୍କ ଗର୍ଭରେ ରହି ସେ ଭଗବାନ ଶିବଙ୍କ ମୁଖରୁ ମହାଜ୍ଞାନ ଶ୍ରବଣ କରି ଯୋଗୀ ଏବଂ ଜ୍ଞାନୀଙ୍କର ଗୁରୁ ମହାଯୋଗେଶ୍ୱର ହୋଇଗଲେ। ଭଗବାନ ଶିବ ସେହି ପୁତ୍ରକୁ 4 ବେଦ, ବେଦାଙ୍ଗ ଏବଂ ମୃତ୍ୟୁଞ୍ଜୟ ମନ୍ତ୍ର ଉପଦେଶ ଦେଇଥିଲେ। ସେହି ପୁତ୍ରର ନାମ ଥିଲା ଆସ୍ତିକ। ରାଜା ପରୀକ୍ଷିତଙ୍କୁ ତକ୍ଷକ ଦଂଶନ କରିବା ପରେ ତାଙ୍କ ପୁତ୍ର ରାଜା ଜନ୍ମେଜୟ ସର୍ପମେଧ ଯଜ୍ଞ କରିଥିଲେ। ସେଥିରେ ଅନେକ ସର୍ପ ପ୍ରାଣତ୍ୟାଗ କଲେ। ସେତେବେଳେ ତକ୍ଷକ ନାଗ ଭୀତତ୍ରସ୍ତ ହୋଇ ଇନ୍ଦ୍ରଙ୍କୁ ସହାୟତା ମାଗିଲେ। ଦେବରାଜ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତା ମାତା ମନସାଙ୍କର ଶରଣକୁ ଗଲେ। ସେଠାରେ ସମସ୍ତେ ମାତା ମନସାଙ୍କ ସ୍ତୁତି କଲେ। ଏହାପରେ ଆସ୍ତିକ ମାତାଙ୍କ ଆଦେଶରେ ଯଜ୍ଞକ୍ଷେତ୍ରକୁ ଆସି ଯଜ୍ଞକୁ ଅଟକାଇଥିଲେ। ଯେଉଁ ମନୁଷ୍ୟ ପୂଜା ସମୟରେ ଦେବୀଙ୍କର 12 ନାମକୁ ପାଠ କରେ, ତାର ବଂଶକୁ ନାଗଭୟ ରହେ ନାହିଁ। ମାତାଙ୍କର ଦ୍ୱାଦଶାକ୍ଷର ମନ୍ତ୍ର ସିଦ୍ଧ ହୋଇଗଲେ ମନବାଞ୍ଛିତ ଫଳ ମିଳିଥାଏ। ମନ୍ତ୍ରଟି ହେଲା ଓଁ ହ୍ଳିଂ ଶ୍ଳୀଂ କ୍ଲିଂ ମନସା ଦେବ୍ୟୈ ସ୍ୱାହା। ଯେଉଁ ମନୁଷ୍ୟ ସଂକ୍ରାନ୍ତି ଦିନ ସ୍ନାନ ଶୌଚ ହୋଇ ଯତ୍ନପୂର୍ବକ କୌଣସି ଗୁପ୍ତ ସ୍ଥାନରେ ଭକ୍ତିର ସହ ମାତା ମନସାଙ୍କର ଆବାହନ କରି ତାଙ୍କର ପୂଜା କରିଥାଏ ଏବଂ ପଞ୍ଚମୀ ତିଥିକୁ ମନ ମଧ୍ୟରେ ଧ୍ୟାନ କରି ଦେବୀଙ୍କୁ ନୈବେଦ୍ୟ ଅର୍ପଣ କରେ, ତାଙ୍କୁ ମନବାଞ୍ଛିତ ଫଳ ଅବଶ୍ୟ ମିଳିଥାଏ। ଜୟ ମା ମନସା। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।